ଗୋଟିଏ ଗଛ ଡାଳରେ ଗୋଟେ ଶୁଆ ଆଉ ଗୋଟେ ଶାରୀ ରହୁଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଦିନେ ଶାରୀ ଶୁଆକୁ କହିଲା କି, ତମେ ମୋତେ ଛାଡ଼ି କୁଆଡ଼େ ଚାଲିଯିବନି ତ? ଶୁଆ କହିଲା କି, ମୁଁ ଯଦି ଚାଲିଯିବି ତାହେଲେ ତମେ ମୋତେ ବାନ୍ଧିକି ରଖି ପକାଇବ। ତାପରେ ଶାରୀ କହିଲା, ତମକୁ ସିନା ମୁଁ ବାନ୍ଧିକି ରଖିଦେବି, ହେଲେ ତମକୁ ପାଇ ତ ପାରିବିନି ନା? ଏକଥା ଶୁଣି ଶୁଆର ଆଖିରେ ଲୁହ ଆସିଗଲା। ସେ ନିଜର ଡେଣାକୁ ଭାଙ୍ଗି ଦେଇ କହିଲା କି, ଏଇ ଦେଖ, ତୋତେ ଛାଡ଼ି ମୁଁ ଆଉ କେବେ ବି କୁଆଡ଼େ ଯାଇପାରିବିନି। ତାପରେ ହଠାତ୍ ଝଡ଼ ଆସିବା ଆରମ୍ଭ ହେଲା। ଯେମିତି ଝଡ଼ ଆସିଲା, ଶୁଆ ଶାରୀକୁ କହିଲା କି, ତମେ ଏଠୁ ଚାଲିଯାଅ, ଜୀବନ ପ୍ରତି ବିପଦ ଅଛି। ଆଉ ଶାରୀ ବି ସେଇଠୁ ଉଡ଼ିକି ଚାଲିଗଲା। କହିଦେଇ ଗଲା କି, ନିଜର ଧ୍ୟାନ ରଖିବ। ଝଡ଼ ଯେତେବେଳେ କମିଗଲା, ଶାରୀ ଫେରିକି ଆସିଲା। ଦେଖିଲା ଗଛ ଡାଳରେ ଲେଖା ହେଇଥିଲା କି, କାଶ କାଶ ମୋତେ କହିଦେଇଥାନ୍ତ କି ତମ ବିନା ମୁଁ ଉଡ଼ି ପାରିବିନି, ତାହେଲେ ବୋଧହୁଏ ଝଡ଼ ଆସିବା ପୂର୍ବରୁ ମୋ ଜୀବନ ଚାଲି ଯାଇନଥାନ୍ତା। କହିବାର ଅର୍ଥ ହେଉଛି ଏହା ସାଙ୍ଗମାନେ କି, ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ଲୋକକୁ ଭଲ ପାଇବାଟା ହିଁ ହେଉଛି ସବୁଠୁ ବଡ଼ ଭୁଲ।